ଏଇଟା ଏମିତି କିସ କାମ କି ମୁଁ ଆଜି ବସିକି କରୁଛି। ଚାଲନ୍ତୁ ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କ ବାଉଲି ସରଳ ଭଉଣୀଟିଏ। ମୁଁ ଆଜି ସକାଳୁ ଉଠିକି ପ୍ରଥମେ ବାହାରକୁ ଖରକି ସାରିକି ମୁଁ ବେଲା ବାସନ ବାହାରକୁ କାଢି ମୁଁ ଏଠି ବାସନକୁ ସବୁ ମାଜିଲି। ମୁଁ ବାସନକୁ ମାଜି ସାରି ଗାଧେଇତେ ପଳେଇଲି। ଗାଧେଇକି ଆସିକି ମୁଁ ଏଠି ଟିକେ ମୁଣ୍ଡ କୁଣ୍ଡେଇତେ ଲାଗି ପଡିଲି। ମୁଁ ତ ସେମିତି କିଛି ମେକଅପ୍ ହୁଏନି, ଏଇ ସାଧା ପ୍ଲେନ୍ ପାଉଡରଟେ ଲଗେଇଲି, ତାପରେ ମୁଣ୍ଡରେ ସିନ୍ଦୁର ଲଗେଇଲି। ମୁଣ୍ଡ କୁଣ୍ଡେଇ ସାରିକି ପଳେଇଲି ଠାକୁର ଘର। ସେଠି ଠାକୁର ପୂଜାକୁ ସାରି ମୁଁ ଏଠି ଆସିକି ଦିଟା ବିସ୍କୁଟ ଖାଇଦେଲି। ବିସ୍କୁଟ ଦିଟା ଖାଇସାରି ଏଠି କିଏ ଜଣେ ଆସିଲେ, ମୁଁ ତାଙ୍କୁ ଅନେଇକି ଟିକେ କଥା ହେଇଗଲି। ତାପରେ ଦୁନା ମେସିନ୍କୁ ପଳେଇଲି। ସେଠି ଦୁନା ପିଟି ସାରି ଦୁନା ପେକିଂ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଟିକେ ଲାଇକ୍, ଟିକେ କମେଣ୍ଟ, ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।